ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଜନ୍ମାଷ୍ଟମୀ କେବେ ପାଳିବେ ଆଉ କିପରି ପାଳିବେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏହି ଦିନକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁ। ଏହି ଦିନ କିଛି ଲୋକ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି। ଏହି ପୂଜା ଘରେ କିମ୍ବା ମନ୍ଦିରରେ ମଧ୍ୟ କରିପାରିବେ। ଏହି ଦିନ ଯେଉଁମାନେ ଉପବାସ ରଖିବେ, ସେମାନେ ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଘରକୁ ମଧ୍ୟ ପରିଷ୍କାର କରିବେ। ଯେଉଁମାନେ ନିର୍ଜଳା ଉପବାସ ରଖିବାକୁ ଚାହୁଁଛନ୍ତି, ରଖିପାରିବେ, ନଚେତ ଫଳ ଓ ପଣା ପାଣି ପିଇ ମଧ୍ୟ ରହିପାରିବେ। ଏହି ପୂଜା ଘରେ କରିବାକୁ ହେଲେ ସକାଳୁ ଉଠି ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ତାକୁ ଲିପା ପୋଛା କରିଦେବେ। ଯଦି ଘରକୁ ସଜାଇବା ପାଇଁ ଚାହୁଁଛନ୍ତି, ତା ପୂର୍ବ ଦିନରୁ ହିଁ ସଜାଇ ଦେବେ। ଯେଉଁଠି ପୂଜା କରିବେ, ସେହି ସ୍ଥାନରେ ଗଙ୍ଗା ଜଳ ସିଞ୍ଚି ଶୁଦ୍ଧ କରାଇଦେବେ। ବାଳ ଗୋପାଳଙ୍କ ଫଟୋ କିମ୍ବା ମୂର୍ତ୍ତି ରଖି ଏହି ପୂଜା କରିପାରିବେ। ପୂଜା ସ୍ଥାନରେ ଖଟୁଳି ରଖି ସେଥିରେ ହଳଦିଆ କପଡ଼ା କିମ୍ବା ନାଲି କପଡ଼ା ପକାଇବେ। ବାଳ ଗୋପାଳଙ୍କୁ ପଞ୍ଚାମୃତ କରି ସ୍ନାନ କରାଇବେ। ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଇବେ। ଠାକୁରଙ୍କୁ ଫୁଲ ତୁଳସୀରେ ସଜାଇ ଦେବେ। ସ୍ନାନ ସରିଲା ପରେ ଠାକୁରଙ୍କୁ ପ୍ରତିଷ୍ଠା କରିବେ। ଚନ୍ଦନ ସିନ୍ଦୁର ଲଗାଇଦେବେ। ସେଇଠି ଗୋଟିଏ କଳସ ମଧ୍ୟ ସ୍ଥାପନା କରିବେ ଆଉ ଧୂପ, ଦୀପ, ଝୁଣା ଇତ୍ୟାଦି ଲଗାଇବେ। ଏହି ପୂଜାରେ ଘରକୁ ବ୍ରାହ୍ମଣ ଡାକି ସଂକଳ୍ପ କରି ପୂଜା କରାଇବେ। ଜନ୍ମାଷ୍ଟମୀ ପୂଜା ତିନି ଧୂପରେ ପୂଜା କରାଯାଏ। ପ୍ରଥମେ ସକାଳ ବେଳେ, ଆଉ ଦ୍ୱିପହରେ ଏବଂ ରାତ୍ରି ସମୟରେ ହୋଇଥାଏ। ସକାଳ ପୂଜାରେ ବ୍ରାହ୍ମଣ ଡାକି ପୂଜା କରି ଜନ୍ମାଷ୍ଟମୀ ବହି ପଢିବାକୁ ନନାକୁ ଦେବେ। କିନ୍ତୁ ନନା ପୁରା ବହିଟିକୁ ସମ୍ପୂର୍ଣ୍ଣ କରି ନ ପାରିଲେ ଘରର ସଦସ୍ୟମାନେ ମଧ୍ୟ ବହିଟିକୁ ସମ୍ପୂର୍ଣ୍ଣ କରିପାରିବେ। ଜନ୍ମାଷ୍ଟମୀ ବହି ଦିନ ସାରା ପଢ଼ାଯିବ। ପରେ ଦ୍ୱିପହରେ ଖେଚୁଡ଼ି, ଡାଲମା, କ୍ଷୀରି ଆଦି ଭୋଗ ପ୍ରସ୍ତୁତି କରି ଠାକୁରଙ୍କ ପାଖେ ଭୋଗ ଲଗାଇବେ ଏବଂ ରାତ୍ରିରେ ମିଠା, ପିଠା, ଲିଆ, ଉଖୁଡ଼ା, ରାଶି ଲଡୁ, ଫଳମୂଳ ଆଦି ଭୋଗ ଲଗାଇବେ। ସନ୍ଧ୍ୟାରେ ମଧ୍ୟ ବ୍ରାହ୍ମଣକୁ ଡାକି ପୂଜା କରିବେ। ଅଷ୍ଟମୀ ତିଥିରେ ନଡ଼ିଆ ବାଡ଼େଇବେ ନାହିଁ। କର୍ପୂର ଆଳତିରେ ବନ୍ଦାପନା କରି ପୂଜା ସମାପ୍ତି କରିବେ। ଏହି ପୂଜା ଅର୍ଦ୍ଧରାତ୍ରିରେ ମଧ୍ୟ ହୋଇଥାଏ। ଅର୍ଦ୍ଧରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିବାରୁ ଅର୍ଦ୍ଧରାତ୍ରିରେ ପୂଜା କରିବା ଅତ୍ୟନ୍ତ ଶୁଭ। ଯଦି ଘରେ ସୁବିଧା ନ ହେଉଛି, ତେବେ ଯେଉଁଠାରେ ଜନ୍ମାଷ୍ଟମୀ ପୂଜା ହେଉଛି, ସେଇଠିକୁ ମଧ୍ୟ ଯାଇ ପୂଜା କରିପାରିବେ। ଏହିପରି ଭାବେ ଜନ୍ମାଷ୍ଟମୀ ପୂଜା କରିପାରିବେ କହି ମୁଁ ମୋ ଭିଡ଼ିଓଟି ସମାପ୍ତ କଲି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିବେ। ରହୁଛି, ନମସ୍କାର।